ହ୍ରଦ ବିଷୟରେ ଶୁଣିଥିବ। ଚିଲିକାର ନଳବଣକୁ ଶୀତ ଦିନେ ବାହାର ଦେଶରୁ ଅନେକ ପ୍ରକାରର ଚଢ଼େଇ ଆସିଥାନ୍ତି। ଏହା ଦେଖିବାକୁ ବହୁତ ସୁନ୍ଦର। ତୁମମାନଙ୍କ ପରି ପିଲାଟିଏ ମିତାଲି ତା ବାପାଙ୍କ ସହିତ ଚିଲିକାର ନଳବଣକୁ ବୁଲିବାକୁ ଯାଇଥିଲା। ଭଳିକି ଭଳି ପକ୍ଷୀ ଦେଖି ବହୁତ ଖୁସି ହେଲା। କିନ୍ତୁ ମିତାଲି ମନରେ ଗୋଟିଏ ପ୍ରଶ୍ନ ଥିଲା। ସେ ବାପାଙ୍କୁ ପଚାରିଲା, ବାପା, ଏହି ଚଢ଼େଇମାନେ ନଳବଣକୁ କେଉଁଠୁ ଆସୁଛନ୍ତି? ବାପା କହିଲେ, ଏମାନେ ସୁଦୂର ସାଇବେରିଆ ଅଞ୍ଚଳରୁ ଆସିଛନ୍ତି। ଏଇଠି ଦେଖ, ଗୋଟିଏ ଚିଲିକାର ଦୃଶ୍ୟ ଅଛି। ଏହି ଚିତ୍ରଟିରେ କେତେ ଗୁଡ଼ିଏ ଚଢ଼େଇ ବସିଛନ୍ତି। ଚିତ୍ର ଦେଖି କୁହ, କେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା ଏବଂ କେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ବଙ୍କା? ଏଇ ଚଢ଼େଇର ଥଣ୍ଟ ସିଧା ଅଛି, ଏଇ ଚଢ଼େଇର ଥଣ୍ଟ ବଙ୍କା ଅଛି। ୟାର ମଧ୍ୟ ବଙ୍କା ଅଛି, ୟାର ମଧ୍ୟ ବଙ୍କା ଅଛି। ଏଇ ଚଢ଼େଇଟିର ଥଣ୍ଟ ସିଧା ଅଛି। ତେବେ ଏଇଠି ଦେଖିଲ, କେତେକ ଚଢ଼େଇର ଥଣ୍ଟ ବଙ୍କା ଏବଂ କେତେକ ଚଢ଼େଇର ଥଣ୍ଟ ସିଧା। ଏଇ ଯେଉଁ ଚଢ଼େଇ ତୁମେ ଦେଖୁଛ, ଯାହାର ଥଣ୍ଟ ବଙ୍କା, ବା ଏହାକୁ ଆମେ କହିପାରିବା ଚଢ଼େଇଟିର ଥଣ୍ଟ ବକ୍ରରେଖାର ଆକୃତି ଧାରଣ କରିଛି ଏବଂ ଯେଉଁ ଚଢ଼େଇମାନଙ୍କର ଥଣ୍ଟ ସିଧା, ସେମାନେ ସିଧା ଗାରର ଆକୃତି ଧାରଣ କରିଛନ୍ତି। ଏଇଠି ଦେଖ, ଇଏ ହେଲା ରେଖାଖଣ୍ଡ ବା ସିଧା ଗାର ଏବଂ ଇଏ ହେଲା ବକ୍ରରେଖା। ଯଦି ଆମେ ଏମିତି ଏକ ଗାର ଟାଣିବା, ତେବେ ଏହା କେଉଁ ରେଖା ହେବ? ଏହା ହେଇଯିବ ଆମର ବକ୍ରରେଖା। ଠିକ୍ ସେହିପରି ପୂର୍ବ ଶ୍ରେଣୀରେ ଆମେ ରେଖାଖଣ୍ଡ, ରଶ୍ମି ଓ ସରଳ ରେଖା ବିଷୟରେ ପଢ଼ିଥିଲେ। ଆଜି ଆମେ ରେଖାଖଣ୍ଡ, ରଶ୍ମି ଓ ସରଳ ରେଖା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଜାଣିବା। ଏଇଠି ଦେଖ, ମନେକର ମୁଁ ଦୁଇଟି ବିନ୍ଦୁ ନେଲି, କ ବିନ୍ଦୁ ଏବଂ ଖ ବିନ୍ଦୁ। ଆମେ କ ବିନ୍ଦୁରୁ ଖ ବିନ୍ଦୁକୁ ଯିବା। ଦେଖ, କରୁ ଖ ବିନ୍ଦୁରେ ସିଧା ପହଞ୍ଚିଲା ପରେ ଆମକୁ ଗୋଟିଏ ସିଧା ଗାର ମିଳିଲା। ଏହାକୁ ଆମେ ରେଖାଖଣ୍ଡ ବୋଲି କହିଥାଉ। ଏହି ରେଖାଖଣ୍ଡଟି କ ବିନ୍ଦୁରୁ ଆରମ୍ଭ ହୋଇ ଖ ବିନ୍ଦୁରେ ଶେଷ ହୋଇଛି। ଏଇ କ ବିନ୍ଦୁ ଓ ଖ ବିନ୍ଦୁକୁ କ ଖ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବୋଲି କୁହନ୍ତି। ଠିକ୍ ସେମିତି ଆମେ ଆଉ ଦୁଇଟି ବିନ୍ଦୁ ନେବା, ଚ ବିନ୍ଦୁ ଏବଂ ଛ ବିନ୍ଦୁ। ଆମେ ଚ ବିନ୍ଦୁରୁ ଛ ବିନ୍ଦୁକୁ ଏକ ରଶ୍ମି ଅଙ୍କନ କରିବା। ତେବେ ଏଇଠି ଦେଖ, ଏହି ରଶ୍ମିଟି ଚ ବିନ୍ଦୁରୁ ଆରମ୍ଭ ହୋଇ ଛ ବିନ୍ଦୁର ଦିଗରେ ଆଗକୁ ଆଗକୁ ଚାଲିଛି। ଏହି ରଶ୍ମିଟିର ପ୍ରାନ୍ତ ବିନ୍ଦୁ ବା ମୂଳ ବିନ୍ଦୁ ହେଲା ଚ। ଏହାର ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଦ୍ଦିଷ୍ଟ ନୁହେଁ, କାହିଁକି ନା ଏହା ଛ ଦିଗରେ ଆଗକୁ ଆଗକୁ ବଢ଼ି ଚାଲିଛି। ଠିକ୍ ସେହିପରି ଆଉ ଦୁଇଟି ବିନ୍ଦୁ ନେବା, ପ ବିନ୍ଦୁ ଏବଂ ଫ ବିନ୍ଦୁ। ଗୋଟିଏ ସରଳ ରେଖା ଅଙ୍କନ କରିବା, ମାନେ ରେଖାଟି ଆମର ପ ବିନ୍ଦୁରୁ ପ ଦିଗକୁ ଏବଂ ଫ ବିନ୍ଦୁରୁ ଫ ଦିଗରେ ଆଗକୁ ବଢ଼ି ଚାଲିଛି। ଏହାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। ତେବେ ବର୍ତ୍ତମାନ ଆମେ ରେଖାଖଣ୍ଡ, ରଶ୍ମି ଓ ସରଳ ରେଖା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଦେଖିଲେ। ବର୍ତ୍ତମାନ ଦେଖ, ଏଇଠି ତିନୋଟି ବିନ୍ଦୁ ଅଛି, କ, ଖ ଏବଂ ଗ। ଏବେ ଆମେ କ ବିନ୍ଦୁରୁ ଖ ଦିଗକୁ ଏକ ରଶ୍ମି ଅଙ୍କନ କରିବା ଏବଂ କ ବିନ୍ଦୁରୁ ଗ ଦିଗକୁ ଆଉ ଏକ ରଶ୍ମି ଅଙ୍କନ କରିବା। ଏହି ଦୁଇଟି ରଶ୍ମି, କ ଖ ରଶ୍ମି ଏବଂ କ ଗ ରଶ୍ମି, କ ବିନ୍ଦୁରେ ଏକାଠି ହୋଇଛନ୍ତି ଏବଂ ସେଇଠି ଗୋଟିଏ କୋଣ ଉତ୍ପନ୍ନ ହେଉଛି। ଏଠାରେ ରଶ୍ମି ଦୁଇଟିର ସାଧାରଣ ମୂଳ ବିନ୍ଦୁ ହେଲା କ। ମାନେ ଦୁଇଟି ରଶ୍ମି ଯଦି ଗୋଟିଏ ସାଧାରଣ ମୂଳ ବିନ୍ଦୁରେ ଏକାଠି ହୋଇଥିବେ, ତେବେ ସେଇଠି ଗୋଟିଏ କୋଣ ସୃଷ୍ଟି ହେବ। ତେବେ ଦେଖ, କ ଖ ରଶ୍ମି ଓ କ ଗ ରଶ୍ମିକୁ ନେଇ ଆମର ଯେଉଁ କୋଣଟି ସୃଷ୍ଟି ହେଲା, ସେଇ କୋଣଟିର ନାଁ ହେଇଯିବ ଆମର କ କୋଣ। ଆମେ ତାକୁ ଏହିପରି ଲେଖିଥାଉ। ବାକୁ ଆମେ ଲେଖିପାରିବା ଗ କ ଖ କୋଣ ବା ଖ କ ଗ କୋଣ। ଏଇଠି କ ହେଉଛି କୋଣର ଶୀର୍ଷ। ତେବେ ଏଇ କ କୋଣ
କୋଣରେ କ ଗ ରଶ୍ମି ଓ କ ଖ ରଶ୍ମି ଦ୍ୱୟ ଏକାଠି ହୋଇଛନ୍ତି। ମାନେ ଏଇଠି ରଶ୍ମି ଦ୍ୱୟ ହେଲେ କୋଣର ବାହୁ ବା ଗ କ ଖ ବା ଖ କ ଗ କୋଣର ବାହୁ ଦ୍ୱୟ ହେଲେ କ ଖ ବାହୁ ଏବଂ କ ଗ ବାହୁ। ଠିକ୍ ଏହିପରି ପ୍ରଥମ ଚିତ୍ରଟିରେ ବ ଫ ରଶ୍ମି ଏବଂ ପ ଫ ରଶ୍ମି ଫ ବିନ୍ଦୁରେ ଏକାଠି ହୋଇଛନ୍ତି। ମାନେ ଏଇଠି ଆମର ଫ ବିନ୍ଦୁରେ ଗୋଟିଏ କୋଣ ଉତ୍ପନ୍ନ ହେଉଛି। ତେବେ କୋଣଟିର ନାମ କ'ଣ ହେଇଯିବ ନା ଫ କୋଣ ବା ତାକୁ ଆମେ ଲେଖିପାରିବା ବ ଫ ପ କୋଣ କିମ୍ବା ପ ଫ ବ କୋଣ। ଠିକ୍ ସେହିପରି ଦ୍ୱିତୀୟ ଚିତ୍ରଟିରେ ଛ ଜ ରଶ୍ମି ଏବଂ ଛ ଜ ରଶ୍ମି ଏକ ସାଧାରଣ ମୂଳ ବିନ୍ଦୁ ଛ ବିନ୍ଦୁରେ ଏକାଠି ହୋଇଛନ୍ତି। ମାନେ ଏଇଠି ଗୋଟିଏ କୋଣ ଉତ୍ପନ୍ନ ହେଉଛି। ତେବେ କୋଣଟିର ନାଁ ହେଇଯିବ ଛ କୋଣ ବା ତାକୁ ଆମେ ଲେଖିପାରିବା ଜ ଛ ଜ କୋଣ କିମ୍ବା ଜ ଛ ଜ କୋଣ। ଆଚ୍ଛା, ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ ସମକୋଣ କହିଥାଉ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ ସୂକ୍ଷ୍ମ କୋଣ କହିଥାଉ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ତାକୁ ଆମେ